ଶ୍ରୋତାମାନଙ୍କୁ ଆମର ଏହି ଆଲୋଚନାକୁ ସ୍ୱାଗତ। ଆମେ ଆଜି କଥା ହେବା ଓଡ଼ିଆ ସାହିତ୍ୟର ଗୋଟିଏ ଅନନ୍ୟ ସୃଷ୍ଟି ବିଷୟରେ। ହଁ, ନମସ୍କାର। ଆଜି ଆମେ ଫକୀରମୋହନ ସେନାପତିଙ୍କ ଗଳ୍ପସ୍ୱଳ୍ପର ପ୍ରଥମ ଭାଗ ରେବତୀ ଗପଟିକୁ ନେଇ ଗଭୀର ଭାବେ ଆଲୋଚନା କରିବା। ରେବତୀ ଓଡ଼ିଆ ସାହିତ୍ୟର ପ୍ରଥମ ଆଧୁନିକ କ୍ଷୁଦ୍ରଗଳ୍ପ ବୋଲି କୁହାଯାଏ ନା? ଏକଦମ ଠିକ୍। ଆଉ ଏହାର କାହାଣୀ ଆରମ୍ଭ ହେଉଛି କଟକ ଜିଲ୍ଲାର ପାଟପୁର ଗାଁରୁ। ସେଠି ରହୁଥାନ୍ତି ଶ୍ୟାମବନ୍ଧୁ ମହାନ୍ତି, ଜଣେ ସାଧାରଣ ଗାଉଁଲି କରଣ। ତାଙ୍କ କାମଦାମ ବିଷୟରେ କିଛି? ସେ ତ ଜଣେ ଗ୍ରାମକରଣ ଥିଲେ। ମାସକୁ ଦରମା ମିଳୁଥିଲା 2 ଟଙ୍କା। ଆଉ କିଛି ହୁଏତ ଏପଟ ସେପଟରୁ ମିଶି ମୋଟାମୋଟି 4 ଟଙ୍କା ହେଇଯାଉଥିଲା। 4 ଟଙ୍କା? ସେଥିରେ ଚଳୁଥିଲେ କେମିତି? ଆଜ୍ଞା ହଁ, ସେତିକିରେ ହିଁ ତାଙ୍କ ପରିବାର ଚଳିଯାଉଥିଲା। ଗୋଟେ ଛୋଟ, ସରଳ ଆଉ ସନ୍ତୁଷ୍ଟ ପରିବାର ଥିଲା ତାଙ୍କର। ପରିବାରରେ କିଏ କିଏ ଥିଲେ? ଶ୍ୟାମବନ୍ଧୁ ନିଜେ, ତାଙ୍କ ସ୍ତ୍ରୀ, ଜଣେ ବୁଢ଼ୀ ମା ଆଉ ତାଙ୍କର ଏକମାତ୍ର ସନ୍ତାନ 10 ବର୍ଷର ଝିଅ ରେବତୀ। ଆଚ୍ଛା, ରେବତୀ। ତା ନାଁରେ ହିଁ ତ ଗପ। ହଁ, ରେବତୀ ବାପାଙ୍କର ଭାରି ଗେହ୍ଲି ଥିଲା। ସଞ୍ଜ ହେଲେ ବାପାଙ୍କ ପାଖରେ ବସି ଭଜନ ଶୁଣାଏ। ତାର ମନଟା ବହୁତ ସରଳ ଆଉ ସମ୍ବେଦନଶୀଳ ଥିଲା। ବୁଝିଲି। ଗପ ଆଗକୁ କେମିତି ବଢ଼ିଲା? ସେଇ ସମୟରେ ଗାଁରେ ଗୋଟେ ନୂଆ ସ୍କୁଲ ଖୋଲିଲା, ଅପର ପ୍ରାଇମେରୀ ସ୍କୁଲ। ଆଉ ଶିକ୍ଷକ ହୋଇ ଆସିଲେ ବାସୁଦେବ। ବାସୁଦେବ, ନୂଆ ଚରିତ୍ର। ହଁ, ବୟସ 20 ଭିତରେ। ଦେଖିବାକୁ ସୁନ୍ଦର, ସ୍ୱଭାବରେ ବି ସରଳ। ମା ବାପା ନଥିଲେ, ଛେଉଣ୍ଡେ ପିଲା। ଓହୋ। ଆଉ ସେ କରୁଣ ଜାତିର ପିଲା ଥିଲେ। ସେଥିପାଇଁ ଶ୍ୟାମବନ୍ଧୁଙ୍କ ଘରେ ତାଙ୍କର ଟିକେ ଆଦର ବଢ଼ିଗଲା। ତାଙ୍କ ପରିବାର ସହ ଧୀରେ ଧୀରେ ଆତ୍ମୀୟତା ବଢ଼ିଲା ବାସୁଦେବଙ୍କର। ଆଚ୍ଛା, ଏଇଠୁ କାହାଣୀରେ ମୋଡ଼ ଆସିଲା ବୋଧେ। ନିଶ୍ଚୟ। ଦିନେ କ'ଣ ହେଲା ନା, ଶ୍ୟାମବନ୍ଧୁ କଟକ ଯାଇଥିଲେ। ସେଠି ଶୁଣିଲେ ଯେ ଝିଅମାନଙ୍କ ପାଇଁ ବି ସ୍କୁଲ ଅଛି। ସତରେ? ସେ ସମୟରେ ତ ଏକଥା ଭାବିବା କଷ୍ଟ। ହଁ, କିନ୍ତୁ ଶ୍ୟାମବନ୍ଧୁଙ୍କ ମନରେ ଇଚ୍ଛା ହେଲା ରେବତୀକୁ ପାଠ ପଢ଼େଇବେ। ଦେଖନ୍ତୁ, ଜଣେ ସାଧାରଣ ଗାଉଁଲି ଲୋକର କେତେ ଆଗକୁ ଯିବାର ଚିନ୍ତା। ବାଃ, ଏହାକୁ ବାସୁଦେବ ସମର୍ଥନ କଲେ କି? ହଁ, ବାସୁଦେବ ତ ନିଜେ ଶିକ୍ଷକ। ସେ ଖୁସି ହେଲେ। କହିଲେ, ନିଶ୍ଚୟ ପଢ଼ାନ୍ତୁ, ମୁଁ ନିଜେ ପଢ଼େଇବି। କିନ୍ତୁ ଘରେ ଆଉ ସମସ୍ତେ ରାଜି ହେଲେ? ଏଇଟା ହେଲା ଅସଲ କଥା। ରେବତୀର ଜେଜେମା, ଶ୍ୟାମବନ୍ଧୁଙ୍କ ମା, ସେ ପୁରା ବିରୋଧ କଲେ। କ'ଣ କହିଲେ ସେ? ସିଧା କହିଲେ, ମାଇକିନିଆ ଝିଅଟା ପାଠ ପଢ଼ିବ କ'ଣ? ଯାଉ ରନ୍ଧାବଢ଼ା, ପିଠାପଣା ଶିଖୁ। ଏଇଟା ଖାଲି ତାଙ୍କ କଥା ନଥିଲା, ସେ ସମୟର ସମାଜର ମନୋଭାବ ଥିଲା। ବୁଝିଲି। ନାରୀ ଶିକ୍ଷାକୁ ବିରୋଧ। ତାପରେ ରେବତୀ ପାଠ ପଢ଼ିଲା? ହଁ, ବାପା ଆଉ ବାସୁଦେବଙ୍କ ଯୋଗୁଁ ସମ୍ଭବ ହେଲା। ଶ୍ରୀପଞ୍ଚମୀ ଦିନ ଖଡ଼ିଛୁଆଁ ହେଲା। ରେବତୀର ପାଠପଢ଼ା ଆରମ୍ଭ ହେଲା। ସେ ବି ଭାରି ଉତ୍ସାହରେ ପଢ଼ିଲା। ଏପଟେ ପାଠପଢ଼ା ଚାଲିଲା, ଆଉ ବାସୁଦେବ ଓ ରେବତୀ ଭିତରେ କିଛି ସମ୍ପର୍କ? ହଁ, ଶ୍ୟାମବନ୍ଧୁଙ୍କ ମନରେ ଗୋଟେ ଚିନ୍ତା ଆସିଲା। ବାସୁଦେବ ପିଲାଟି ଭଲ, ନିଜ ଜାତିର। ରେବତୀ ସହ ତାର ବାହାଘର କରେଇଦେଲେ କେମିତି ହୁଅନ୍ତା? ଆଚ୍ଛା, ଆଉ ରେବତୀ? ରେବତୀ ତ ଛୋଟ ପିଲା, କିନ୍ତୁ ତା ବ୍ୟବହାରରେ ବି କିଛି ପରିବର୍ତ୍ତନ ଦେଖାଗଲା। ଅକାରଣରେ ହସିବା, ଟିକେ ଲାଜେଇବା, ଏମିତି। ଗୋଟେ ସୁନ୍ଦର ଭବିଷ୍ୟତର ସ୍ୱପ୍ନ ଦେଖିବା ଆରମ୍ଭ ହୋଇଯାଇଥିଲା ପରି ଲାଗୁଛି। ହଁ, କିନ୍ତୁ ଦୁର୍ଭାଗ୍ୟ ବେଶୀ ଦୂରରେ ନଥିଲା। ସେହି ସମୟରେ ଗାଁରେ ବାଡ଼ି ବ୍ୟାପିଲା। ବାଢ଼ି ମାନେ ହଇଜା? ହଁ, ହଇଜା, ମହାମାରୀ। ଆଉ ତାର ପ୍ରଥମ ଶିକାର ହେଲେ ଶ୍ୟାମବନ୍ଧୁ ନିଜେ। ଆରେ, ଏତେ ଶୀଘ୍ର? ହଁ, ଆଉ ସେତେବେଳେ ଏ ରୋଗର ଏମିତି ଭୟ ଥିଲା ଯେ ନିଜ ଲୋକ ବି ପାଖ ମାଣୁନଥିଲେ। କିନ୍ତୁ ବାସୁଦେବ, ସେ ନିଜ ଜୀବନକୁ ଖାତିର ନକରି ଦିନରାତି ତାଙ୍କ ସେବା କଲେ। ବାସୁଦେବଙ୍କ ଚରିତ୍ରର ମହାନତା ଏଇଠି ଦେଖାଯାଏ। କିନ୍ତୁ ଶ୍ୟାମବନ୍ଧୁ ବଞ୍ଚିଲେ? ନା, ସବୁ ଚେଷ୍ଟା ସତ୍ତ୍ୱେ ସେ ଚାଲିଗଲେ। ଏଟା ପରିବାର ପାଇଁ ପ୍ରଥମ ବଡ଼ ଧକ୍କା ଥିଲା। ବହୁତ ଦୁଃଖଦ। ଦୁଃଖ ସେତିକିରେ ସରିଲାନି। ଶ୍ୟାମବନ୍ଧୁଙ୍କ ଶୁଦ୍ଧିକ୍ରିୟା ପାଇଁ ଲୋକେ ଶ୍ମଶାନରୁ ଫେରୁଛନ୍ତି। ଏତିକିବେଳେ ଖବର ଆସିଲା, ରେବତୀର ମା ବି ହଇଜାରେ ପଡ଼ିଗଲେ। ହେ ଭଗବାନ, ଗୋଟିଏ ପରେ ଗୋଟିଏ? ହଁ, କିଛି ସମୟ ଭିତରେ ସେ ବି ଚାଲିଗଲେ। ପୁରା ପରିବାରଟା ଯେମିତି ଭାସିଗଲା। ଏବେ ରହିଲେ କେବଳ ବୁଢ଼ୀ ଜେଜେମା ଆଉ ଅନାଥ ରେବତୀ। ଏହାପରେ ତ ଆର୍ଥିକ ଦୁର୍ଦ୍ଦଶା ଆସିଥିବ ନିଶ୍ଚୟ? ଆସିବନି କେମିତି? ଘରର ମୁରବୀ 2 ଜଣ ଚାଲିଗଲେ। ଜମିଦାର ଆସିଲା ବକେୟା ଟଙ୍କା ପାଇଁ। ଘରେ ଯୋଉ ଦୁଧିଆଳି ଗାଈ 2ଟା ଥିଲେ, ସେଇଟା ନେଇଗଲା। ଚାଷ ଜମି ବି ନେଇଗଲା। ସବୁ ଶେଷ ହୋଇଗଲା? ହଁ, ହଳିଆ ଯିଏ ଥିଲା, ସେ ପଳେଇଲା। ବଳଦ 2ଟା ଯାହା ଥିଲେ, ତାକୁ ବିକ୍ରି କରି ଶୁଦ୍ଧିକ୍ରିୟା ଖର୍ଚ୍ଚ ତୁଳାଗଲା। ଘର ପୁରା ଖାଲି, ନିଃସ୍ୱ ହୋଇଗଲେ ସେମାନେ। ବାସୁଦେବ କିଛି ସାହାଯ୍ୟ କଲେନି? ସେ ଲୁଚି ଲୁଚି ଯାହା ପାରୁଥିଲେ ଦେଉଥିଲେ, କିନ୍ତୁ ସେ କେତେ ବା ଦେବେ? ନିଜେ ବି ଗରିବ ପିଲା।
ଏ ଅବସ୍ଥାରେ ଜେଜେମା ଆଉ ରେବତୀଙ୍କ ସମ୍ପର୍କ କେମିତି ଥିଲା? ଆହୁରି ଖରାପ ହେଇଗଲା। ଜେଜେମା ଏସବୁ ଦୁର୍ଭାଗ୍ୟ ପାଇଁ କାହାକୁ ଦାୟୀ କରିବେ? ସେ ରେବତୀର ପାଠପଢ଼ାକୁ ଦାୟୀ କଲେ। ପାଠପଢ଼ାକୁ? ଏ କେମିତି କଥା? ହଁ, ଅନ୍ଧବିଶ୍ୱାସ ଆଉ କ'ଣ? ସେ କହିଲେ ରେବତୀ ପାଠ ପଢ଼ିଲା ବୋଲି ଘରୁ ଲକ୍ଷ୍ମୀ ଛାଡ଼ିଗଲେ, ସବୁ ଅମଙ୍ଗଳ ହେଲା। ଓହୋ, ତାହେଲେ ତ ରେବତୀକୁ ବହୁତ କଥା ଶୁଣିବାକୁ ପଡୁଥିବ। ଦିନରାତି ଗାଳି, କୁଲକ୍ଷଣୀ, ଲକ୍ଷ୍ମୀ ଛାଡ଼ି, କୁଢ଼ଙ୍ଗୀ, ଏମିତି କେତେ କ'ଣ। ଏପରିକି ବୁଢ଼ୀର ନିଜର ଆଖିକୁ କମ୍ ଦିଶିଲା ବୟସ ଯୋଉ ସେ ସେଥିପାଇଁ ବି ରେବତୀକୁ ଦୋଷ ଦେଲେ। କହିଲେ ତୋ ପାଠପଢ଼ା ବହିକୁ ଚାହିଁ ଚାହିଁ ମୋ ଆଖି ଖରାପ ହେଲା। କି ଅନ୍ୟାୟ! ରେବତୀ ବିଚାରୀ କ'ଣ କରୁଥିଲା? ସେ ନୀରବରେ ସବୁ ସହୁଥିଲା, କାନ୍ଦୁଥିଲା ମନେ ମନେ। ଆଉ କ'ଣ ବା କରିପାରିଥାନ୍ତା? ଦୁଃଖ ଯେମିତି ସରିବାର ନାଁ ନେଉନଥିଲା, ଆହୁରି ବାକି ଥିଲା। ଦିନେ ବାସୁଦେବ ସ୍କୁଲ କାମରେ ହରିହରପୁର ଯାଇଥିଲେ। ସେଠୁ ଫେରିବା ବାଟରେ ତାଙ୍କୁ ବି ହଇଜା ହେଲା। ବାସୁଦେବଙ୍କୁ ବି? ହଁ, ଆଉ ବାଟରେ ହିଁ ତାଙ୍କର ମୃତ୍ୟୁ ହୋଇଗଲା। ଏ ଖବର ତ ରେବତୀ ପାଇଁ ଶେଷ ଆଘାତ ଭଳି ହୋଇଥିବ। ଏକଦମ। ଯେତେବେଳେ ଖବର ଆସି ପହଞ୍ଚିଲା, ରେବତୀ ଯେମିତି ପଥର ପାଲଟିଗଲା। ତାପରେ ପୁରା ଭାଙ୍ଗି ପଡ଼ିଲା, ସେଜ ଧରିଲା। ତାପରେ? ତାକୁ ସନ୍ନିପାତ ଜ୍ୱର ହେଲା। ସେ ବେହୋସ ହୋଇ ପଡ଼ି ରହିଲା। ଆଉ ଏପଟେ ଜେଜେମାଙ୍କର ସେଇ ନିଷ୍ଠୁର ଡାକା ଚାଲିଥାଏ। କି ଡାକା? ଲୋ ରେବତୀ, ଲୋ ରେବି, ଲୋ ନିଆଁ, ଲୋ ଚୁଲି। ଏ ଡାକରେ ଖାଲି ରାଗ ନଥିଲା, ବୁଝିଲେ? ସେଥିରେ ଥିଲା ହତାଶା, କୋହ ଆଉ ଗଭୀର କଷ୍ଟ। ବୁଝିହେଉଛି, କିନ୍ତୁ କାହାଣୀ ଏଠି ଶେଷ ହେଲାନି। ନା, କିଛିଦିନ ପରେ ରେବତୀର ଟିକେ ଚେତା ଫେରିଲା। ସେ ପାଣି ମାଗିଲା। ବୁଢ଼ୀ ମନରେ ଟିକେ ଆଶା ହେଲା। ଭାବିଲା ପିଲାଟାକୁ ଟିକେ ପଥ୍ୟ ଦେଲେ ବୋଧେ ବଞ୍ଚିଯିବ। କିନ୍ତୁ ଘରେ ତ କିଛି ନଥିଲା। ହଁ, ଚାଉଳ ମୁଠା ବି ନଥିଲା। ବୁଢ଼ୀ କ'ଣ କଲା ନା ଘରେ ଗୋଟେ କଣା ଢାଳ ପଡ଼ିଥିଲା। ସେଇଟା ତାଙ୍କର ଶେଷ ସମ୍ବଳ। ତାକୁ ନେଇ ଗାଁ ସାହୁକାର ହରିସା ପାକେ ବନ୍ଧା ରଖିଲା। ଓହୋ, କଣା ଢାଳ ବନ୍ଧା ଦେ। ହଁ, 4 ମାଣ ଚାଉଳ ମିଳିଲା। ସେଇଆକୁ ଧରି ଘରକୁ ଫେରିଲା ବୁଢ଼ୀ। ଆସି ଦେଖେ ତ। କ'ଣ ଦେଖିଲା? ଦେଖିଲା ରେବତୀ ବାଡ଼ିଦ୍ୱାର ପିଣ୍ଡାରେ ବସିଛି, ଆକାଶକୁ ଚାହିଁଛି, ଆଉ କହୁଛି ମା ଲୋ ମା। ସେଇ ତାର ଭିତରେ ବୋଧି ନିଜ ମାକୁ ଦେଖୁଥିଲା। ଆଉ ସେମିତି କହୁ କହୁ ଚାଲିଗଲା। ହଁ, ସେଇଠି ଶେଷ ନିଶ୍ୱାସ ତ୍ୟାଗ କଲା। କି କରୁଣ ପରିଣତି! ରେବତୀର ମୃତ୍ୟୁ ସହିତ ସେ ପରିବାରର ସବୁ ଆଶା, ସବୁ ସ୍ୱପ୍ନ ମିଳେଇଗଲା। ତାର ନିଶ୍ଚଳ ଦେହଟାକୁ ଦେଖି ବୁଢ଼ୀ ଆଉ ସମ୍ଭାଳି ପାରିଲାନି। ଗୋଟେ କରୁଣ ଚିତ୍କାର କରି ପିଣ୍ଡା ତଳକୁ ଗଢ଼ି ପଡ଼ିଲା। ସେଇଠି ତାର ବି ଜୀବନ ଗଲା। ପୁରା ପରିବାରଟା ନିଶ୍ଚିହ୍ନ ହୋଇଗଲା। ହଁ, ଶ୍ୟାମବନ୍ଧୁଙ୍କ ପରିବାର ପୃଥିବୀରୁ ଲୋପ ପାଇଗଲା। ପାଖ ପଡ଼ୋଶୀ କେବଳ ବୁଢ଼ୀର ସେଇ ଶେଷ ଚିତ୍କାର ଶୁଣିଥିଲେ। ଏଇଠି ଗପ ସରୁଛି। ବାସ୍ତବିକ ରେବତୀର କାହାଣୀ ଓଡ଼ିଶା ସାହିତ୍ୟର ଗୋଟେ ଅତି କରୁଣ ଗାଥା। ଶୁଣିଲେ ଦେହ ଶୀତେଇ ଯାଉଛି। ହଁ, ଏଇଟା କେବଳ ଗୋଟେ ପରିବାରର ଦୁଃଖ କାହାଣୀ ନୁହେଁ, ଏହା ସେ ସମୟର ସମାଜର ଏକ ନିଚ୍ଛକ ପ୍ରତିଛବି। କେମିତି? ଦେଖନ୍ତୁ, ଏଥିରେ କେତେ କଥା ଅଛି। ନାରୀ ଶିକ୍ଷା ପ୍ରତି ସମାଜର ବିରୋଧ। ହଁ, ଜେଜେମାଙ୍କ କଥାରୁ ସ୍ପଷ୍ଟ ଜଣାପଡ଼ୁଛି। ତାପରେ ଅନ୍ଧବିଶ୍ୱାସର ଭୟାବହତା, ଦାରିଦ୍ର୍ୟର କରାଳ ରୂପ, ମହାମାରୀ ସମୟର ଅସହାୟତା। ଆଉ ସବୁଠୁ ବଡ଼ କଥା ହେଲା କିପରି ସବୁ ଦୁର୍ଭାଗ୍ୟ ପାଇଁ ଜଣେ ନିରୀହ ଅସହାୟ ନାରୀକୁ ଦାୟୀ କରି ଦିଆଯାଉଛି। ଏକଦମ। ରେବତୀଙ୍କୁ କୁଲକ୍ଷଣୀ, ଲକ୍ଷ୍ମୀ ଛାଡ଼ି କହିବା ଭିତରେ ସେ ସାମାଜିକ ମାନସିକତା ହିଁ ପ୍ରତିଫଳିତ ହେଉଛି। ଫକୀରମୋହନ 100 ବର୍ଷରୁ ଅଧିକ ତଳେ ଏ ଗପ ଲେଖିଥିଲେ, କିନ୍ତୁ ଆଜି ବି ଏହାର ପ୍ରାସଙ୍ଗିକତା ଅଛି ବୋଲି ମନେହୁଏ। ନିଶ୍ଚୟ ଅଛି। ଆମେ ଯେତେ ଆଧୁନିକ ହେଲୁ ବୋଲି କହିଲେ ବି ଆଜି ବି କ'ଣ ସମାଜର କୋଣ ଅଣୁକୋଣରେ ନାରୀ ଶିକ୍ଷାକୁ ନେଇ ସଂକୀର୍ଣ୍ଣ ମନୋଭାବ ନାହିଁ? ହଁ, କିଛି ମାତ୍ରାରେ ତ ରହିଛି। ଆଉ କୌଣସି ଅଘଟଣ ବା ବିପଦ ସମୟରେ ସହଜରେ ଜଣକୁ, ବିଶେଷ କରି ଦୁର୍ବଳ ବା ଅଲଗା ମତ ରଖୁଥିବା ବ୍ୟକ୍ତିକୁ ବଳିର ବୋଦା ବନେଇ ଦେବାର ପ୍ରବୃତ୍ତି କ'ଣ ସମ୍ପୂର୍ଣ୍ଣ ଚାଲିଯାଇଛି? ଏଇଟା ବାସ୍ତବିକ ଏକ ଗଭୀର ଚିନ୍ତାର ବିଷୟ। ଫକୀରମୋହନଙ୍କ ଲେଖନୀ କାଳକୁ ଅତିକ୍ରମ କରି ଆଜି ବି ଆମକୁ ବାଟ ଦେଖାଉଛି। ସତ କଥା। ରେବତୀ କେବଳ ଗୋଟିଏ ଚରିତ୍ର ନୁହେଁ, ସେ ଏକ ପ୍ରତୀକ। ସମାଜର ଅନ୍ଧାର ବିରୁଦ୍ଧରେ ଜ୍ଞାନର ଆଲୋକ ପାଇଁ ସଂଗ୍ରାମ କରୁଥିବା ଏକ ଅସହାୟ ଆତ୍ମାର ପ୍ରତୀକ। ଆଜିର ଆଲୋଚନା ବହୁତ ହୃଦୟସ୍ପର୍ଶୀ ଥିଲା। ଫକୀରମୋହନଙ୍କ ଏହି ଅମର ସୃଷ୍ଟି ବିଷୟରେ କଥା ହୋଇ ଆମେ ନିଶ୍ଚୟ ସମୃଦ୍ଧ ହେଲେ। ଆଶା କରୁଛୁ ଶ୍ରୋତାମାନଙ୍କୁ ମଧ୍ୟ ଏ ଆଲୋଚନା ଭଲ ଲାଗିଥିବ। ଆଉ ହଁ, ଶ୍ରୋତାବନ୍ଧୁ, ଗଳ୍ପସ୍ୱଳ୍ପର ଏହା ଥିଲା ପ୍ରଥମ ଭାଗ। ଆଗକୁ ଆହୁରି ଅନେକ କାହାଣୀ ରହିଛି, ତେଣୁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ।
ଆମ ଚ୍ୟାନେଲକୁ ନିୟମିତ ଦେଖୁଥାନ୍ତୁ। ଆପଣମାନଙ୍କର ଯଦି କୌଣସି ପ୍ରିୟ ଓଡ଼ିଆ ଗଳ୍ପ ଅଛି ଯାହା ବିଷୟରେ ଆପଣ ଆମଠାରୁ ଶୁଣିବାକୁ ଚାହାନ୍ତି, ତେବେ ନିଶ୍ଚୟ ଆମକୁ କମେଣ୍ଟ କରି ଜଣାନ୍ତୁ। ଆଉ ଭୁଲିବେନି ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ। ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଆଲୋଚନାର ନୋଟିଫିକେସନ୍ ଆପଣ ପାଇପାରିବେ। ଆମର ଏହି ଓଡ଼ିଆ ପୋଡକାଷ୍ଟ ଚ୍ୟାନେଲ ଅନୁରଣକୁ ଆପଣଙ୍କ ସାହାଯ୍ୟ ଓ ସହଯୋଗର ଆବଶ୍ୟକତା ରହିଛି। ଯଦି ସମ୍ଭବ ହୁଏ ଏହି QR କୋଡ୍ ସ୍କାନ୍ କରି କିଛି ସାହାଯ୍ୟ ପଠାଇପାରିବେ। ଆପଣଙ୍କ ଛୋଟ ସାହାଯ୍ୟ ଆମ ପାଇଁ ବଡ଼ ପ୍ରେରଣା ହେବ। ଆଜି ପାଇଁ ଏତିକି। ପୁଣି ଦେଖାହବ ଆଉ ଏକ କାହାଣୀ ସହିତ।